ଯାହା ହଉ ଆମର ଜଣେ ଜଣେ ଷଷ୍ଠୀ ହଜାର ସବସ୍କ୍ରାଇବର ପିଲାମାନେ ଆମର ଆଉ କାହାର ନାଚ ହେଉଛି ତୋର ସବୁ ଆସ ପଟାପଳା ଗ୍ରାମକୁ ପଟାପଳା ନା ପଟାପଳା ପଟାପଳା ପାଟି ନାଚିବ ଦର୍ଶକ ବନ୍ଧୁ ଆମର ପେଣ୍ଡାଲ କାମ ଜୋରସୋରରେ ଲାଗିଲାଣି ପଟାପଳା ଗ୍ରାମରେ ହିନ୍ଦଳ ପାଖାପାଖି ମୈଦରପୁର ପାଖାପାଖି ଲୋକ ସବୁ ପଳେଇ ଆସ ଆଉ କିଛି ସମୟ ପରେ ନାଚ ଆରମ୍ଭ ହେଇଯିବ ଆମର ବଡ଼ାପାଳା ଗ୍ରାମରେ ପାଟି ବଡ଼ାପାଳା ଜଲ୍ଦି ଜଲ୍ଦି ପଳେଇ ଆସ ଯେ ଦେଖା କହିଛି କଷ୍ଟ କଥା ଜଲ୍ଦି ପଳେଇ ଆସିବ